ଚରାଚରରେ ସବୁ ଜିନିଷ ସବୁ ଘଟଣା ପୂର୍ବ ନିର୍ଦ୍ଧାରିତ, ବିଧିଙ୍କ ବିଧାନରେ ପୂର୍ବ ନିର୍ଦ୍ଧାରିତ। ସେଇଠୁ ଯଶୋଦାଙ୍କ ମନରେ ପ୍ରଶ୍ନ ଆସିଲା, ତେବେ କ'ଣ ତାଙ୍କର ମାତୃତ୍ୱ ବି ବାର୍ଦ୍ଧକ୍ୟରେ ପୂର୍ବ ନିର୍ଦ୍ଧାରିତ ଥିଲା? ଯଦି ପୂର୍ବ ନିର୍ଦ୍ଧାରିତ ଥିଲା, ତେବେ ଭଗବାନ ଚାହିଁଥିଲେ କିଛି ସମୟ ଆଗରୁ ବି ତ ନିର୍ଦ୍ଧାରିତ କରିପାରିଥାନ୍ତେ। କ'ଣ ଥିଲା ଉଚିତ ସମୟ ବାର୍ଦ୍ଧକ୍ୟରେ ମାତୃତ୍ୱ ଲଭିବାର? ତାକୁ ନେଇକି ଯଶୋଦାଙ୍କର ମା ମନ ଦିନେ କୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛି, ଯାହା ମୋର ଏହି କ୍ଷୁଦ୍ର କବିତାରେ ଶବ୍ଦାୟିତ। ଯଶୋଦା ପଚାରୁଛନ୍ତି, ବାର୍ଦ୍ଧକ୍ୟରେ ମାତୃତ୍ୱ କ'ଣ ଉଚିତ ସମୟ? ଦିନ ପରେ ଦିନ ଅପେକ୍ଷା କଲି ମାତୃତ୍ୱ ଟିକକ ଲଭିବା ଆଶାରେ। ଦିନ ପରେ ଦିନ ଅପେକ୍ଷା କଲି ମାତୃତ୍ୱ ଟିକକ ଲଭିବା ଆଶାରେ। ଅନେକ ସ୍ତ୍ରୀ ଲୋକଙ୍କୁ ଦେଖିଛି କୋଳରେ ପିଲା ଖେଳିବା। ହଲଚଲ ହେଇ ଉଠୁଥିଲା ମୋର ବକ୍ଷ ସବୁ ଶିଶୁଟିକୁ କୋଲେଇବା ଆଶାରେ। ଆଉଁସି ଆଉଁସି ଚନ୍ଦାମାମା ଦେଖି ଗେଲ କରିବାକୁ, ସ୍ତନରୁ କ୍ଷୀର ଦେଇ ତୃପ୍ତି ଲଭିବାକୁ, ପଛରେ ପଛରେ ଗୋଡ଼େଇ ଗୋଡ଼ି ଗଡ଼ିବାକୁ, ମିଛିମିଛିକା ଅଭିନୟ କରି ତାଗିଦ କରିବାକୁ, କୁନି କୁନି ଲୁଗା ଓ ଭେଳିକି ଭେଳିକି ଖେଳଣା କିଣିବାକୁ। ହେଲେ କେବେ ସେ ସମୟ ଆସିବ? ଲେଖା ଅଛି ଯେ ସ୍ୱୟଂ ଭଗବାନ ମୋ କୋଳେ ଜନ୍ମ ନେବେ, ମୋତେ ମାତୃତ୍ୱର ଖୁସି ଦେଇ ମୋ ନାରୀତ୍ୱକୁ ସାକାର କରିବେ। କିଏ ସେ ଭଗବାନ? ମୁଁ ମୋ କୋଳରେ ଭଗବାନଙ୍କୁ ଜନ୍ମ ଦେବାର ଆଶା ତ କେବେ ପୋଷଣ କରିନି। ମୁଁ ତ ଚାହିଁଛି ଗୋଟିଏ ଛୋଟିଆ ଶିଶୁଟିଏ, ଯିଏ ମୋତେ ମାତୃତ୍ୱର ଆନନ୍ଦ ଦେବ, ତାହା ପୁଣି ଉଚିତ ସମୟରେ। ମା ମନ ସେଦିନ ତାଙ୍କ ସହିତ କଥାବାର୍ତ୍ତା କଲା, କୃଷ୍ଣ ସହିତ ମୋ ମନକୁ ଭୁଲେଇ ସେ ଉଚିତ ସମୟ ଆସିଲେ ମୋ କୋଳରେ ଜନ୍ମ ନେବେ ବୋଲି ମୋତେ କହିକି ଚାଲିଗଲେ। ହେଲେ ବାର୍ଦ୍ଧକ୍ୟରେ ମାତୃତ୍ୱ କ'ଣ ତାହା ଉଚିତ ସମୟ? ଯଦି ମୁଁ ଅସ୍ୱୀକାର କରେ, ଯଦି ପାରିଥାନ୍ତେ ମୋ ଜୀବନ ଚକ୍ରରେ ମାତୃତ୍ୱର ସୁଖ ଉଚିତ ସମୟରେ ବି ତ ନିର୍ଦ୍ଧାରିତ କରିପାରିଥାନ୍ତେ। ଯଦି ସେ ଭଗବାନ ଯଦି ତାଙ୍କର ଜନ୍ମ ହିଁ ନେବାର ଥିଲା ମୋ କୋଳରେ, ଉଚିତ ସମୟରେ ବି ତ ସେ ନିର୍ଦ୍ଧାରିତ କରିପାରିଥାନ୍ତେ ମୋ କୋଳରେ ଜନ୍ମ ନେବା ପାଇଁ। ହେଲେ ମାତୃତ୍ୱ ବାର୍ଦ୍ଧକ୍ୟରେ କ'ଣ ତାହା ଉଚିତ ସମୟ?